ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଭାରତରେ ପୁଣି ବ୍ୟାନ୍ ହେଲା ଚଉବନଟି ଚାଇନିଜ୍ ଆପ୍ ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ର ସରକାର କଲେ ବ୍ୟାନ୍ ବିଧାନସଭା ନିର୍ବାଚନ ଉତ୍ତରପ୍ରଦେଶ ଉତ୍ତରାଖଣ୍ଡ ଓ ଗୋଆରେ ମତଦାନ ଜାରି ଭାଲୋଇନ୍ ଡେ ଆଜି ଏକତରଫା ପ୍ରେମରେ ପଡ଼ି ଯୁବତୀଙ୍କ ଗଳା କାଟିଲା ଯୁବକ ସୁରତ ନିଜ ଟ୍ୱିଟ୍କୁ ନେଇ ଫସିଲେ ରାହୁଲ ଗାନ୍ଧୀ ବିଜେପି କରାଇବ ରାଜଦ୍ରୋହର ହଜାରେ ମାମଲା ରାଜ୍ୟରେ ଆଉ କୋଡ଼ିଏ ଜଣଙ୍କ ମୁଣ୍ଡ ନେଲା କରୋନା ମହାମାରୀ ମୋଟ୍ ସଂଖ୍ୟା ଆଠ ହଜାର ନଅଶହ ଚାରିକୁ ବୃଦ୍ଧି ରାଜ୍ୟରେ କମିବ ଶୀତର ପ୍ରକୋପ ଷୋହଳରୁ ପଶ୍ଚିମଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ଷୋହଳରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆଜି ସନ୍ଧ୍ୟାରେ ସରିବ ପ୍ରଚାର ପ୍ଲସ୍ ଟୁ ପରୀକ୍ଷା ଦେବେ ତିନି ଲକ୍ଷ ଦଶ ହଜାର ଆଜିଠାରୁ ବିଭିନ୍ନ ବର୍ଗର ମତ ଲୋଡ଼ିବ ପରିଷଦ ବ୍ରହ୍ମପୁର ଆଇଜର୍ର କୃତିତ୍ୱ ଉଦ୍ଭାବନ କଲେ ନୂଆ କରୋନା ଟିକା ଏଭିସ୍ କୋଭାକ୍ ରବିବାର ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପୋଲିସ କବ୍ଜାରେ ରସିକିଆ ଡାକ୍ତର ନକଲି ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଲୁଟ୍ ପ୍ରାୟ ଚଉଦ ଜଣ ଯୁବତୀଙ୍କୁ ବିବାହ କରି ଲକ୍ଷାଧିକ ଲୁଟ୍ କରିଛନ୍ତି ସ୍ୱାମୀନା ସୈତାନ ମଦ ନିଶାରେ ସ୍ତ୍ରୀକୁ ମାରି ଶାଗବାଡ଼ିରେ ପୋତିଦେଲେ ଦିଲ୍ଲୀରୁ ଲଣ୍ଡନ ଯିବ ବସ୍ ଯାତ୍ରୀ ଭଡ଼ା ରହିବ ପନ୍ଦର ଲକ୍ଷ ଟଙ୍କା ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ ଆଣିଲେ ଆଇଆର୍ସିଟିସି ମିଶନ ଦୁଇ ହଜାର ବାଇଶ ପିଏସ୍ଏଲ୍ଭି ସି ଫିଫ୍ଟି ଟୁ ସାଟେଲାଇଟ୍ ଉତ୍କ୍ଷେପଣ କଲା ଇସ୍ରୋ ମହାକାଶକୁ ପଠାଇଲା ଇୟୁଏସ୍ ଜିରୋ ଫୋର୍ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ତୃତୀୟ ବାର୍ଷିକରେ ଶହୀଦ୍ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଶାହାଙ୍କ ଚେତାବନୀ ପୁଣି ହେବ ଆଉ ଏକ ଏୟାର ଷ୍ଟ୍ରାଇକ୍ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ କଥା ହେଲେ ବାଇଡେନ୍ କହିଲେ ରୁଷ ଆକ୍ରମଣ କଲେ ଶୀଘ୍ର ଦିଆଯିବ ଜବାବ ବିପଦରେ ଇମ୍ରାନ୍ ଖାନ୍ଙ୍କ ଚୌକି ଆସଫ୍ ଅଲ୍ଲୀ ଜର୍ଦାରୀ ହୋଇପାରନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ପାଞ୍ଚଶହ ଏକାବନ କୋଟିରେ ବିକ୍ରି ହେଲେ ଦୁଇଶହ ଚାଳିଶ ଖେଳାଳି ରାଇନାଙ୍କୁ ପ୍ରଥମ ଥର କେହି କିଣିଲେନି